ପିଲାମାନେ ଆଜି ନାଚ ପରିବେଷଣ କଲେ ତାର ମୂଳ ଲକ୍ଷ୍ୟ ହେଲା ଯେ ଆମେ କୌଣସି ପିଲାଙ୍କୁ ଘରେ ରହିବାକୁ ଦେବାନି। ସମସ୍ତ ପିଲା ସ୍କୁଲ ଯିବେ। ତାଙ୍କର 2009 ଶିକ୍ଷା ଅଧିକାର ଆଇନ ଅନୁସାରେ ପାଠ ପଢ଼ିବାର ଅଧିକାର ଅଛି। ତେଣୁ ଏଇଟା ଆମର ଆସୁ ସ୍କୁଲ ଯିବା ଅଭିଯାନ ଅଣ୍ଡରରେ ଆସୁଛି। ତେଣୁ ପିଲାମାନେ ସମସ୍ତେ କାହାକୁ ମଧ୍ୟ ଆମେ ଡ୍ରପ୍ ଆଉଟ୍ ରଖିବାନି, ଘରେ ରଖିବାନି। ତାଙ୍କର ପ୍ରଥମରୁ ପ୍ଲସ୍ ଟୁ ପର୍ଯ୍ୟନ୍ତ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ସ୍କୁଲ ଯିବେ ଏବଂ ଆମର ଯୋଉଟା ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନ ୟାର ହେଉଛି ମୂଳ ଲକ୍ଷ୍ୟ। ପିଲାମାନେ ପାଠ ପଢ଼ିବେ, ସମସ୍ତେ ସ୍କୁଲ ଯିବେ, କେହି ବି ଘରେ ରହିବେନି। ତେଣୁ ଆମେମାନେ ଯଦି ସଚେତନ ହେବା ତେଣୁ ପିଲାମାନଙ୍କର ଗୋଟେ ନୂତନ ଗୋଟେ ବିକଶିତ ଭବିଷ୍ୟତ ଆମେ ଗଠନ କରିପାରିବା। ସମସ୍ତେ ସ୍ଲୋଗାନ ଦେବ, ଆସ ସ୍କୁଲ ଯିବା ଦେଉଛୁ ଡାକ, ଦେଉଛୁ ଡାକ, ସ୍କୁଲରେ ଆଜି ନାମ ଲେଖ, ଭାଷା ଗଣିତରେ ବଢ଼ିବ ଜ୍ଞାନ।